ମଠ ମନ୍ଦିରର ଦେଶ ଭାରତ। ଭାରତରେ ମଠ ଆଉ ମନ୍ଦିରର ସଂସ୍କୃତି, ପରମ୍ପରା ଏବଂ ଐତିହ୍ୟ କିଛି ନିଆରା। ଭାରତୀୟ ମନ୍ଦିରଗୁଡ଼ିକର ନିର୍ମାଣରେ ମଧ୍ୟ ସେମିତି କିଛି ଲୁକ୍କାୟିତ ରହସ୍ୟ ରହିଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏହି ମନ୍ଦିରଗୁଡ଼ିକର ନିର୍ମାଣ ପଦ୍ଧତି ଏଭଳି ଢଙ୍ଗରେ ହୋଇଛି ଯାହା ପୂର୍ବରୁ ଆପଣ କେବେ ବି ଶୁଣିନଥିବେ। ସେମିତି ଏକ ମନ୍ଦିର ବିଷୟରେ ଏବେ ଆପଣଙ୍କୁ କହିବାକୁ ଯାଉଛୁ ଯାହାକି ଅନ୍ୟ ମନ୍ଦିରଠାରୁ ଭିନ୍ନ। ଆମେ ରାଜସ୍ଥାନର ଭଣ୍ଡାସର ମନ୍ଦିର ବିଷୟରେ କହୁଛୁ, ଯାହାର ନିର୍ମାଣ ପାଇଁ ପାଣି ବଦଳରେ ଘିଅର ବ୍ୟବହାର କରାଯାଇଛି। ରାଜସ୍ଥାନର ଭଣ୍ଡାସର ମନ୍ଦିର ପ୍ରାୟ 1500 ଶତାବ୍ଦୀରେ ନିର୍ମାଣ ହୋଇଥିଲା। ଏହି ମନ୍ଦିର ବନ୍ଦା ଶାହ ଓସ୍ୱାଲ ନାମକ ଜଣେ ଧନୀ ବ୍ୟବସାୟୀଙ୍କ ଦ୍ୱାରା ଏହା ନିର୍ମାଣ ହୋଇଥିଲା। ଜୈନ ଧର୍ମର ପଞ୍ଚମ ତୀର୍ଥଙ୍କର ସୁମତିନାଥଙ୍କୁ ଏହା ଉତ୍ସର୍ଗ କରାଯାଇଛି। ମନ୍ଦିରର ବିଶେଷତ୍ୱ ହେଉଛି ଏହା ପାଣି ବଦଳରେ ଘିଅରେ ନିର୍ମାଣ କରାଯାଇଛି। କେବଳ ଘିଅରେ ନିର୍ମାଣ ପାଇଁ ନୁହେଁ, ବରଂ ଏହାର ଭିତର କାରୁକାର୍ଯ୍ୟ ଏବଂ ବାସ୍ତୁକଳା ପାଇଁ ମଧ୍ୟ ଏହା ବେଶ୍ ପ୍ରସିଦ୍ଧ। ଅନ୍ୟ ଜୈନ ମନ୍ଦିର ପରି ଏହାର ଖୋଦନ ଏବଂ ରଙ୍ଗୀନ ଚିତ୍ର ମଧ୍ୟ ଅଛି। ଏହି ମନ୍ଦିରର ନିର୍ମାଣ 3 ମହଲା ବିଶିଷ୍ଟ ରହିଛି, ଯେଉଁଥିରେ ପ୍ରତ୍ୟେକ ମହଲାରେ ଜୈନ ସଂସ୍କୃତିର ଭିନ୍ନ ଭିନ୍ନ ଦିଗ ଦୃଶ୍ୟମାନ ହୁଏ। ଆପଣମାନଙ୍କ ମନରେ ଏବେ ପ୍ରଶ୍ନ ଆସୁଥିବ ନିଶ୍ଚୟ, ଏହି ମନ୍ଦିରକୁ ପାଣି ବଦଳରେ କାହିଁକି ଘିଅରେ ନିର୍ମାଣ କରାଗଲା? ପ୍ରଶ୍ନ ଆସିବା ସ୍ୱାଭାବିକ, କାହିଁକିନା ଏହା ଜାଣିବା ପାଇଁ ଆପଣଙ୍କ ମନରେ ଉତ୍ସାହ ଭରି ରହିଥିବ। ତେବେ ଏହାର ନିର୍ମାଣ ସମ୍ବନ୍ଧୀୟ ଏକ ଲୋକପ୍ରିୟ କାହାଣୀ ଅଛି। ଯେତେବେଳେ ବ୍ୟବସାୟୀ ବୃନ୍ଦା ଶାହ ଗ୍ରାମବାସୀଙ୍କୁ ଏହି ଜମିରେ ମନ୍ଦିର ନିର୍ମାଣ କରିବାକୁ କହିଥିଲେ, ସେମାନେ ଏହାକୁ ବିରୋଧ କରିଥିଲେ। ଆଉ ଏହାର କାରଣ ପଚରାଯିବାରୁ ଅଞ୍ଚଳରେ ଜଳର ଅଭାବ ସେମାନେ ଦର୍ଶାଇଥିଲେ, ଯାହା ସେମାନଙ୍କ ବଞ୍ଚିବା ପାଇଁ ଯଥେଷ୍ଟ ନୁହେଁ। ବର୍ତ୍ତମାନ ଯଦି ମନ୍ଦିର ନିର୍ମାଣ ହୁଏ, ତେବେ ଜଳ ସରିଯିବ ଆଉ ଲୋକମାନେ ଭୋକରେ ମରିଯିବେ। ଏହା ଶୁଣିବା ପରେ ବୃନ୍ଦା ଶାହ ସ୍ଥିର କଲେ ଯେ ଏହି ମନ୍ଦିର ଜଳରେ ନୁହେଁ, ବରଂ ଘିଅରେ ନିର୍ମାଣ ହେବ। ତେବେ ଏହି କଥାରେ କେତେ ସତ୍ୟତା ରହିଛି ତାହା ଏବେ ବି ଅସ୍ପଷ୍ଟ। ଏହାର ଭିତ୍ତିଭୂମି ପ୍ରକୃତରେ ଜଳ ପରିବର୍ତ୍ତେ ଘିଅରେ ତିଆରି ହୋଇଛି କି ନାହିଁ? କୁହାଯାଏ ନିର୍ମାଣରେ ଘିଅର ନିର୍ମାଣ ବ୍ୟବହାର ହୋଇଥିବାରୁ ଅତ୍ୟଧିକ ଗରମ ଦିନରେ ମନ୍ଦିରର ଚଟାଣରେ ଘିଅ ଭଳି ଦେଖିବାକୁ ମିଳେ। କେବଳ ଏତିକି ନୁହେଁ, ସ୍ତମ୍ଭ ଏବଂ ଚଟାଣରେ ମଧ୍ୟ ଘିଅ ଛିଞ୍ଚିଥିବାର ଦେଖାଯାଏ। ବ୍ୟୁରୋ ରିପୋର୍ଟ, ପ୍ରମେୟ, ନ୍ୟୁଜ୍ 7।